ଆଜି ମୋର ଫାଷ୍ଟ ଡେ ଉଠିକି ଯିବା କାମକୁ। ଦେଖିବା ଏବେ ଉଠିଲି ସକାଳ 7ଟା ବେଳେ ଉଠିଲି। ବାହାରିବା ଏବେ ଡ୍ରେସ୍ ଫ୍ରେସ୍ ପିନ୍ଧିକି। ଟାର୍ଗେଟ୍ ମାସକୁ ଏଇ ମାସ ଟାର୍ଗେଟ୍ 60,000ରୁ 70,000 ଟଙ୍କା ମାସେ ଭିତରେ ବ୍ରସ୍ କଲି। ବ୍ରସ୍ କଲା ପରେ ପ୍ୟାଣ୍ଟ ପିନ୍ଧିଲି। ପ୍ୟାଣ୍ଟ ପିନ୍ଧିକି ବାହାରିବା ଏବେ ଯିବା। ବହୁତ ବାଟ ଯିବାକୁ ପଡ଼ିବ, 55-60 କିଲୋମିଟର ଯିବାକୁ ପଡ଼ିବ। 2,000 ଟଙ୍କାର କାମ, ବହୁତ ବାଟ ଯିବା ପାଇଁ ପଡ଼ିବ। ସେପଟେ ପୁରା ଫ୍ୟାକ୍ଟ୍ରି ଏରିଆ ଦେଖିବ, ମୁଁ ଭିଡ଼ିଓରେ ପକେଇବି। ପୁରା ଧୂଳି ଉଡ଼ିବ। ପୁରା ଫ୍ରେଶ୍ ହେଇକି ବାହାରି ପଡ଼ିଲି। ତଳେ ଗାଡ଼ି ଅଛି, ଗାଡ଼ି ନେଇକି ଯିବା। ଏଇଟା ମୋ ରୁମ୍, ଛୋଟ ରୁମ୍, ଏକଲା ରହୁଛି। ଚାଲନ୍ତୁ ଯିବା। ବ୍ୟାଗ୍ କାମ କରିବା, ମୋ ବ୍ୟାଗ୍ ସବୁ ରେଡ଼ି ବାହାରିଲି। ଚାଲନ୍ତୁ ଯିବା ଦେଖିବା। ଗାଡ଼ି ଏଇଠି ଅଛି ପାର୍କିଂରେ। ମୁଁ ଆନ୍ଧ୍ରାରେ ରହୁଛି। ଆନ୍ଧ୍ରାରେ ମୋର ଗୋଟେ ସର୍ଭିସ୍ ଅଛି, ନିଜ ବିଜନେସ୍। ଚାଲନ୍ତୁ ଦେଖିବା ଆଗକୁ। ମେଟେରିଆଲ୍ ନେଇକି ଯିବି। ସେଠାରେ ମେଟେରିଆଲ୍ ବି ଦୋକାନକୁ ନେଇକି ଯିବି, ଦେଖେଇବି ମେଟେରିଆଲ୍। ଏଇଟା ଆମର ଏଣ୍ଟ୍ରାନ୍ସଟା ହେଉଛି ପାର୍କିଂ ଏରିଆ, ଗେଟ୍ ଲାଗିଛି। ଦେଖନ୍ତୁ, ଏଇଠୁ ମୁଁ ମେଟେରିଆଲ୍ ନିଏ। ଦେଖନ୍ତୁ, ଆଣ୍ଟି ବସିକି ମେଟେରିଆଲ୍ ଫିଲ୍ କରୁଛନ୍ତି। ଏ ରୋଡ଼ ଏମିତି ପଡ଼ିବ ଆପଣ ପୁରା କଚ୍ଚା ରୋଡ଼। ଏଇଟା ଟିକେ ଭଲ ଦେଖାଯାଉଛି, କିନ୍ତୁ ପୁରା କଚ୍ଚା ରୋଡ଼। ମୁଁ ଭିଡ଼ିଓ କରିପାରିଲି କାହିଁକିନା ଷ୍ଟାଣ୍ଡ ଏବେ ନାହିଁ। ଷ୍ଟାଣ୍ଡ ହେଲା ପରେ ଭଲର ଭିଡ଼ିଓ ପକାଯିବ। ପୁରା ରୋଡ଼ ଏମିତି ଅଛି। ମୁଁ ପହଞ୍ଚିଲେ ବି ଦେଖେଇବି ଆପଣଙ୍କୁ ଘର କେମିତି କ'ଣ ଟୋଟାଲ୍ ଦେଖେଇବି। ଦେଖିପାରୁଥିବେ ରୋଡ଼। ଆହୁରି ଖରାପ ରୋଡ଼ ଅଛି, ପଛରେ କେତେବେଳେ ଗଲେ ମୁଁ ସେ ଏରିଆକୁ ପୁରା ଭିଡ଼ିଓରେ ପକେଇବି। ପୁରା ପାହାଡ଼ ଏରିଆ, ପଥର କମ୍ପାନୀ ସବୁ ଅଛି। ପୁରା ଡଷ୍ଟ ପଡ଼ିକି ଦେଖନ୍ତୁ, ଆଖି କେମିତି ପୁରା ଧୂଳି ହେଇଯାଇଛି। ପୁରା ଆଖିରୁ ପାଣି ଉଡ଼ୁଛି, ଆଖି ପୁରା ଲାଲ ହେଇଯାଇଛି। ଦେଖିପାରୁଥିବେ। ଏବେ ଯାଇ ପହଞ୍ଚିବି ତାଙ୍କ ଘରେ। ଦେଖନ୍ତୁ ପହଞ୍ଚିଗଲି। ଭିଡ଼ିଓରେ ପୁରା ରୋଡ଼ ଭିଡ଼ିଓ ପୁରା ନାହିଁ, କାହିଁକିନା ବହୁତ ଟାଇମ୍ ହେଇଯିବ। 55-60 କିଲୋମିଟର। ଏଇଟା ତାଙ୍କ ଘର ପହଞ୍ଚିଲି। ପହଞ୍ଚିଲା ପରେ ଦେଖନ୍ତୁ, ତାଙ୍କ ଘର ଭିତରେ ଏମିତି ଦୃଶ୍ୟ ଅଛି। ତାଙ୍କ ଘର କାମ ହେଉଛି। ମୁଁ କଣ୍ଟ୍ରାକ୍ଟ ନେଇ କାମ କରେ। ଦେଖନ୍ତୁ, ଫ୍ରିଜ୍, ଡାଇନିଂ ଟେବୁଲ୍। ଏଇଟା ବାହାରେ ଲୋକ ମାଟି ଟ୍ରାକ୍ଟରରେ ପକାଉଛନ୍ତି। ଦେଖିପାରୁଥିବେ, ଏଇଟା ବାହାର ବାଲକୋନି ଏରିଆ। ଏଇଟା ସେକେଣ୍ଡ ଫ୍ଲୋର। ଏପଟେ ଏଇଟା ଫାଷ୍ଟ ଫ୍ଲୋର କହୁଛନ୍ତି, ଆଉ ଆମ ତଳଟା ଫାଷ୍ଟ ଫ୍ଲୋର କହୁଛନ୍ତି, ଉପରଟା ସେକେଣ୍ଡ ଫ୍ଲୋର। ଆଉ ଏଇଟା 5 ଟଙ୍କିଆ ଭାତ ଖାଇଲି। ଗଭର୍ଣ୍ଣମେଣ୍ଟ ଏଇଠି ଆନ୍ଧ୍ରାରେ ଦେଖନ୍ତୁ, ସାମ୍ବର, ଡାଲି, ତରକାରୀ ଆଉ ଦହି ଦେଉଛନ୍ତି। ରହିଲି, ଯେଉଁ ଭିଡ଼ିଓ